ମୁଁ ଭାବୁଛି ସରକାର ତୁରନ୍ତ ମନୋଜ ମିଶ୍ରଙ୍କୁ ଯେଉଁ ତାଙ୍କ ଷ୍ଟେ ଅର୍ଡ଼ର ହେଇଛି ଉଇଡ୍ର କରିଦେବା ଉଚିତ। ଆରେ 372ଟା ସିନେମା ହଲ୍ ଥିଲା ଓଡ଼ିଶାରେ, ଏଇନା ହେଉଛି 55ଟା, ସବୁ ବନ୍ଦ ହେଇଗଲା। ଇଏ କ'ଣ ଆନ୍ଧ୍ର ନା ତାମିଲନାଡ଼ୁ ନା କ'ଣ, ଏତେ ପ୍ରେମୀ ଅଛନ୍ତି ଆମର ଫିଲ୍ମ ଦେଖିବା ପାଇଁ, ଆସିକି 63ଟା ସିନେମା ହଲ୍ରେ ପହଞ୍ଚିଲାଣି। 63ଟାରୁ ବି ଏ ଭୁବନେଶ୍ୱର ବଡ଼ ବଡ଼ ଲୋକଙ୍କର ଯେଉଁ ସିନେମା ହଲ୍, ସେଠି ଲୋକ ଅଧିକା ପଇସା ଦେଇ ଯାଉଛନ୍ତି ଦେଖିବା ପାଇଁ। ଓଡ଼ିଆ ଫିଲ୍ମ ସେମିତି କିଛି ଡିମାଣ୍ଡ ନାହିଁ। ଏ କଳାକାର ଗୁଡ଼ାକ ବାଡ଼ିଆ ବାଡ଼େଇ ଯିଏ କହୁଛି ଆମେ ଉତ୍କଳକୁ 2 ଖଣ୍ଡ କରିଦେବୁ, 4 ଖଣ୍ଡ କରିଦେବୁ, ଆମେ କେବେ ବରଦାସ୍ତ କରିବୁନି। ଉତ୍କଳ ପଟେ ଡିମାଣ୍ଡ, ହାଇକୋର୍ଟର ଗୋଟେ ବେଞ୍ଚ ଆଉ ହଉ, ତାଙ୍କର ଯେଉଁ ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ କର୍ପୋରେସନ ହେଡ଼ ଅଫିସ ହଉ, ଆମର ଆପତ୍ତି ନାହିଁ। ଏ ଗୋଟା ଫିଲ୍ମ କଳାକାର 2ଟା ବାଡ଼ିଆ ବାଡ଼ି ହେବେ, ଆଉ ତୁମେ ଗାଣ୍ଡି ହଲେଇବ, ନାଚିବ କି ଗାଇବ, ଖେଳିବ, ଦେଖିବ, ଆମେ ମନୋରଞ୍ଜନ କରିବା କଥା। ଆଉ ତୁମେ କେମିତି ଗୋଟେ ଉତ୍କଳଟାକୁ 4 ଖଣ୍ଡ କରିଦେବ, ଆମେ ଏମିତି ସାରିଦେବୁ, ଏଗୁଡ଼ାକ ଭୁଲ କଥା। ଉତ୍କଳ ବହୁ କଷ୍ଟ କରି ମଧୁସୂଦନ ଦାସ, ପାରଳା ମହାରାଜା, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ ସ୍ୱତନ୍ତ୍ର ଓଡ଼ିଶା କରିଛନ୍ତି। ଏ 2ଟା ନାଚିଲା ବାଲା 2 ଖଣ୍ଡ କରିଦେବେ, 4 ଖଣ୍ଡ କରିଦେବେ, ଆମେ କେବେ ବରଦାସ୍ତ କରିବୁନି।